ଶ୍ରାବଣ ମାସ ଏମିତି ସୁନ୍ଦର ସମୟ, ଯୋଉଥିରେ ଆକାଶର ମୋତିର ବିନ୍ଦୁ ଭଳି ବର୍ଷାର ବିନ୍ଦୁ ଧରିତ୍ରୀ ଉପରେ ପଡ଼ିଥାଏ। ପୃଥିବୀ ମାତା ପୁରା ସବୁଜ ରଙ୍ଗରେ ସଜେଇ ହେଇଯାଇଥାନ୍ତି ଆଉ ଶିବ ଭକ୍ତ ମାନଙ୍କର ଖାଲି ଗୋଟିଏ ନାଁ ଗୁଞ୍ଜି ଉଠୁଥାଏ, ହର ହର ମହାଦେବ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଇଚ୍ଛା ଶକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶ୍ରାବଣ ମାସ ଶିବ ଆରାଧନାର ଏକ ବିଶେଷ ସମୟ ମନାଯାଇଥାଏ। ଆଜି ଆମେ କଥା ହେବା କି ପବିତ୍ର ଶ୍ରାବଣ ମାସରେ ଆମମାନଙ୍କୁ କୋଉ ଜିନିଷ ଖାଇବା ଦରକାର ଆଉ କୋଉ ଜିନିଷ ଖାଇବା କଥା ନୁହେଁ, ସ୍ପେଶାଲି ଶ୍ରାବଣ ମାସରେ। ଶ୍ରାବଣ ମାସରେ ଶ୍ରଦ୍ଧାଳୁ ମାନେ ପୁରା ମାସକ ଯାକ ବ୍ରତ ରଖିଥାନ୍ତି, ଶିବଲିଙ୍ଗ ଉପରେ ଜଳ ଚଢେଇଥାନ୍ତି, ବେଲପତ୍ର ଅର୍ପିତ କରିଥାନ୍ତି। ଆଉ ସୋମବାର ଦିନ କଥା କଣ କହିବା, ସୋମବାର ଦିନକୁ ତ ବିଶେଷ ପୂଜା ହୋଇଥାଏ, ଭଗବାନ ମହାଦେବଙ୍କର କୃପା ପାଇବାର ପ୍ରୟାସ ହେଇଥାଏ। କିନ୍ତୁ ଏ ଖାଲି ପୂଜାର ସମୟ ହେଇନଥାଏ, ଏ ସଂଯମର, ସାତ୍ୱିକତାର ମଧ୍ୟ ମାସ ହୋଇଥାଏ। ସେଇଥିପାଇଁ ଏହି ପୁରା ମାସ ସାରା କିଛି ଖାସ ଜିନିଷ ଯାହାକୁ ଖାଇବା ପାଇଁ ବାରଣ କରାଯାଇଛି। ଏବେ ଆସନ୍ତୁ ଜାଣିବା କି ଶ୍ରାବଣ ମାସରେ କଣ ଗ୍ରହଣ କରିବା କଥା ନୁହେଁ। ଧାର୍ମିକ ଆଉ ବୈଜ୍ଞାନିକ ଦୁଇଟା ଯାକ କାରଣ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚେଷ୍ଟା କରିବି। ସବୁଠାରୁ ପ୍ରଥମ କଥା ହେବା କ୍ଷୀର ଆଉ ସେଥିରୁ ତିଆରି ହେଉଥିବା ଜିନିଷ ଗୁଡ଼ିକ ବିଷୟରେ। ଶାସ୍ତ୍ରରେ ସଫା ସଫା କୁହାଯାଇଛି କି ଶ୍ରାବଣ ମାସରେ କଢ଼ିର ସେବନ କରିବା କଥା ନୁହେଁ, କାରଣ ଏଇ ଶ୍ରାବଣ ମାସରେ ଶିବ ଭକ୍ତ ମାନେ କଞ୍ଚା କ୍ଷୀର ଶିବଲିଙ୍ଗ ଉପରେ ଅର୍ପିତ କରିଥାନ୍ତି। ଆଉ ମାନାଯାଏ ଯେ ଯଦି କୋଉ ଜିନିଷ ଭଗବାନଙ୍କୁ ଅର୍ପିତ କରାଯାଏ, ତ ସେ ଜିନିଷକୁ ତ୍ୟାଗ କରିବା ନିହାତି ଭାବରେ ଆବଶ୍ୟକ। ସେଇଭଳି ଦହିରେ କଢ଼ି ତିଆରି ହେଇଥାଏ ଆଉ ଦହି କ୍ଷୀରରୁ ତିଆରି ହୋଇଥାଏ। ସେଇଥିପାଇଁ କଢ଼ି, ଦହି, ଲସି, ପନିର, ଛେନା ଏସବୁ ଜିନିଷ ଗୁଡ଼ିକୁ ଶ୍ରାବଣ ମାସରେ ବର୍ଜିତ କରାଯାଇଛି। ଆୟୁର୍ବେଦ କହିଥାଏ କି ଏଭଳି ମୌସୁମୀରେ ଏଇସବୁ ଜିନିଷର ସେବନ ପାଚନ ତନ୍ତ୍ରକୁ ଦୁର୍ବଳ କରିଦେଇଥାଏ। ଏବେ ବୈଜ୍ଞାନିକ କାରଣ କଣ ଜାଣି ନିଅନ୍ତୁ। ଶ୍ରାବଣ ମାସରେ ବହୁତ ବର୍ଷା ହେଇଥାଏ, ରାସ୍ତାଘାଟରେ ଚାରିଆଡେ ଘାସ ହରାଭରା ହୋଇଯାଇଥାଏ ଆଉ ସେଇ ଘାସରେ ଛୋଟ ଛୋଟ ପୋକ ଜୋକ ସବୁ ଜନ୍ମ ନେଇଥାନ୍ତି। ଯେତେବେଳେ ଗାଈ କିମ୍ବା ମଇଁଷି ସେଇ ଘାସ ସବୁ ଚରିଥାନ୍ତି, ସେଇ ପୋକ ଜୋକ ତାଙ୍କ ଖାଦ୍ୟରେ ଶରୀର ଭିତରକୁ ଯାଇଥାଏ ଆଉ ଏହାର ପ୍ରଭାବ କ୍ଷୀର ଉପରେ ମଧ୍ୟ ପଡ଼ିଥାଏ। ଏଇଭଳି କ୍ଷୀର ଖାଇଲେ ଶରୀରକୁ କ୍ଷତି ପହଞ୍ଚେଇଥାଏ। ସେଇଥିପାଇଁ କ୍ଷୀର ଆଉ ସେଥିରୁ ତିଆରି ହେଉଥିବା ଜିନିଷ ଗୁଡ଼ିକୁ ନ ଖାଇବା ପାଇଁ ଶାସ୍ତ୍ରରେ ମନା କରାଯାଇଅଛି। ଏବେ କଥା ହେବା ପିଆଜ, ରସୁଣ, ମଦ, ମାଂସ, ମାଛ ଆଦି ଅନ୍ୟ ଅନ୍ୟ ଜିନିଷ ଗୁଡ଼ିକ ବିଷୟରେ। ପିଆଜ ଆଉ ରସୁଣକୁ ତାମସିକ ଭୋଜନ ବୋଲି କୁହାଯାଇଛି। ଏହା ଶରୀରରେ ଉତ୍ତେଜନା ସୃଷ୍ଟି କରିଥାଏ, ମନକୁ ଅଶାନ୍ତ କରିଦେଇଥାଏ। ଆଉ ବ୍ରତ କଥା କହିବା ତ ବ୍ରତରେ ଆବଶ୍ୟକ ହେଇଥାଏ ଶାନ୍ତି, ନିୟନ୍ତ୍ରଣତା ଆଉ ସାତ୍ୱିକତା। ସେଇଥିପାଇଁ ଶ୍ରାବଣ ମାସର ସୋମବାରର ବ୍ରତରେ ପିଆଜ ରସୁଣ ବର୍ଜିତ ମନାଯାଇଥାଏ। ମାଛ, ମାଂସ, ଅଣ୍ଡା, ମଦ ଏହା ଖାଲି ଯେ ଶରୀରକୁ ଅପବିତ୍ର କରିଥାଏ ତା ନୁହେଁ, ସେ ମନ ଆଉ ଆତ୍ମାକୁ ମଧ୍ୟ ଦୂଷିତ କରିଦେଇଥାଏ। ଭଗବାନ ଶିବ ପ୍ରକୃତରେ ସଂଯମ ଆଉ ସାଧନାକୁ ବହୁତ ପସନ୍ଦ କରିଥାନ୍ତି। ନିଶା କରୁଥିବା ବ୍ୟକ୍ତି ତାଙ୍କର କୃପାରୁ ନିଶ୍ଚିନ୍ତ ଭାବରେ ବଞ୍ଚିତ ରହିଯାଇଥାନ୍ତି। ଶାଗ ଯେମିତିକି ପାଳଙ୍ଗ, ମେଥି, ସୋରିଷ, ବଥୁଆ, ଆହୁରି ଅନେକ ଗୁଡ଼ିଏ ଶାଗ ଅଛି ଯାହାକୁ ଏହି ଶ୍ରାବଣ ମାସରେ ଖାଇବା କଥା ନୁହେଁ। ବର୍ଷା ଦିନରେ ମାଟିରେ କୀଟାଣୁ ଆଉ ବ୍ୟାକ୍ଟେରିଆ ଅଧିକ ହୋଇଥାନ୍ତି, ଯିଏକି ପତ୍ର ଭିତରେ ପୁରା ଲାଗି କରି ରହିଥାନ୍ତି, ଯାହାକି ଆମେମାନେ ତାଙ୍କୁ ଦେଖିପାରି ନଥାଉ। ଏହାଦ୍ୱାରା ସଂକ୍ରମଣ ଆଉ ପେଟର ରୋଗ ବହୁତ ଭାବରେ ବଢ଼ି ଯାଇଥାଏ। ସାଧା ଲୁଣ ମଧ୍ୟ ଏହି ଶ୍ରାବଣ ମାସରେ ଖାଇବା କଥା ନୁହେଁ। ବ୍ରତର ପୂଜାରେ କେବଳ ସୈନ୍ଧବ ଲବଣ ପ୍ରୟୋଗ କରିବା ଉଚିତ, ଯାହାକୁ ଶୁଦ୍ଧ ମନାଯାଇଛି ଆଉ ଯାହାକୁ ସେବନ କରିବା ଫଳରେ ଶରୀରରେ କୌଣସି ପ୍ରକାରର କ୍ଷତି ହୋଇନଥାଏ। ଏବେ ଆସନ୍ତୁ ଜାଣିବା ଶ୍ରାବଣ ମାସର ବ୍ରତରେ କଣ ଖାଇବା। ତ ବ୍ରତରେ କଣ ଖାଇବେ? ସାତ୍ୱିକ ଭୋଜନ ବ୍ରତରେ ସର୍ବୋତ୍ତମ ହୋଇଥାଏ, ଯେମିତିକି ଫଳ, କ୍ଷୀର। ଯଦି କାହାକୁ ବୈଜ୍ଞାନିକ କାରଣବଶତଃ କ୍ଷୀର ଦହିରେ କୌଣସି ପ୍ରକାର ଅସୁବିଧା ଥିବ, ତ କ୍ଷୀର ଦହି ଆପଣମାନେ ଖାଇବେ ନାହିଁ। ମଖାନା, ଶାଗୁ ଏସବୁ ଜିନିଷ ଭଗବାନଙ୍କୁ ମଧ୍ୟ ଅର୍ପିତ କରାଯାଇଥାଏ ଆଉ ଶରୀରକୁ ଉପବାସରେ ଉର୍ଜା ମଧ୍ୟ ଦେଇଥାଏ। ଫଳ ଆଉ ଡ୍ରାଇ ଫ୍ରୁଟ୍ସ ଯେମିତିକି ସେଉ, ଅଙ୍ଗୁରୁ, ଅଖରୋଟ, ବାଦାମ ଏହା ମଧ୍ୟ ଖାଇପାରିବେ। ଏ ଶରୀରକୁ ପୋଷଣ ଦେବ ଆଉ ଭୋକକୁ ମଧ୍ୟ ଶାନ୍ତ କରିଦେବ। ଏବେ ଆସନ୍ତୁ ଜାଣିବା ଏଇ ଶ୍ରାବଣ ମାସରେ କୋଉ ନିୟମ ପାଳନ କଲେ କଣ ଲାଭ ମିଳିବ। ଶ୍ରାବଣ ମାସରେ ଯୋଉ ଯୋଉ ସତ୍କର୍ମ କରାଯାଉଥିବ, ନିୟମର ପାଳନ କରାଯାଉଥିବ, ତାହାର ଅନନ୍ତ ଗୁଣା ଅଧିକ ଫଳପ୍ରାପ୍ତ ହୋଇଥାଏ। ଯୋଉ ବ୍ୟକ୍ତି ଏହି ମାସରେ କୋଉ ବି ପ୍ରିୟ ବସ୍ତୁର ତ୍ୟାଗ କରିଥାଏ, ସେ ଏହି ଲୋକରେ ଆଉ ପରଲୋକରେ ଲକ୍ଷ ଗୁଣା ବଢିକରି ଅନନ୍ତ ରୂପରେ ପୁନର୍ବାର ପ୍ରାପ୍ତ କରିଥାଏ। ଆଉ ଏହି ମାସରେ ଅଧିକରୁ ଅଧିକ ଦାନ ଦେବା ଦରକାର, ଧନର ଦାନ, ଅନ୍ନର ଦାନ କିମ୍ବା ବସ୍ତ୍ର ଇତ୍ୟାଦିର ଦାନ। ଶ୍ରାବଣ ମାସରେ ଯୋଉ ବ୍ୟକ୍ତି ରୁଦ୍ରାଭିଷେକ କରିଥାନ୍ତି, ତାର ମନ୍ତ୍ରର ପାଠର ଅକ୍ଷରର ପାଠ ସଂଖ୍ୟାରେ ଏକ ଏକ ଅକ୍ଷର ପାଇଁ କରୋଡ଼ କରୋଡ଼ ବର୍ଷ ପର୍ଯ୍ୟନ୍ତ ସେ ରୁଦ୍ର ଲୋକରେ ରହି ସମ୍ମାନିତ ହୋଇଥାନ୍ତି। ପଞ୍ଚାମୃତରେ ଅଭିଷେକ କରିଲା ବାଲା ମଣିଷକୁ ଅମରତ୍ୱ ପ୍ରାପ୍ତ ହୋଇଥାଏ। ଶ୍ରାବଣ ମାସରେ ଯେଉଁ ଲୋକ ଭୂମି ଉପରେ ଶୟନ କରିଥାନ୍ତି, ତାଙ୍କୁ 9 ପ୍ରକାର ରତ୍ନରେ ଜଡ଼ିତ ହେଇଥିବା ସୁନ୍ଦର କୋମଳ ବସ୍ତ୍ରର ଆଚ୍ଛାଦିତ 10 ତକିଆଯୁକ୍ତ ରତ୍ନ ନିର୍ମିତ ଦୀପରେ ମଣ୍ଡିତ ହାତୀ ଦାନ୍ତର କିମ୍ବା ଚନ୍ଦନରେ ବନା ଯାଇଥିବା ଉତ୍ତମ ଶଯ୍ୟା ପ୍ରାପ୍ତ ହୋଇଥାଏ। ଯେଉଁମାନେ ଏ ମାସରେ ବ୍ରହ୍ମଚର୍ଯ୍ୟର ପାଳନ କରିଥାନ୍ତି, ତାଙ୍କର ଉର୍ଜା, ବଳ ଆଉ ଶରୀରର ସୁସ୍ଥତା ବଢ଼ିଥାଏ। ଯିଏ ନିଷ୍କାମ ଭାବରେ ବ୍ରହ୍ମଚର୍ଯ୍ୟର ପାଳନ କରିଥାନ୍ତି, ତାଙ୍କୁ ବ୍ରହ୍ମତତ୍ତ୍ୱର ପ୍ରାପ୍ତି ହୋଇଥାଏ। ଆଉ ଯିଏ ସକାମ ଭାବରେ ବ୍ରହ୍ମଚର୍ଯ୍ୟର ପାଳନ କରିଥାନ୍ତି, ତାଙ୍କୁ ସ୍ୱର୍ଗ ଆଉ ସୁନ୍ଦର ଦେବୀ କନ୍ୟା ପ୍ରାପ୍ତି ହୋଇଥାଏ। ଏ ମାସରେ ଦିନରେ ହଉ କିମ୍ବା ରାତିରେ ଭୋଜନ କରିବା ସମୟରେ ଯେଉଁ ବ୍ୟକ୍ତି ମୌନ ବ୍ରତ ଧାରଣ କରିଥାନ୍ତି, ସେ ମହାନ ବକ୍ତା ହେଇଥାନ୍ତି। ସେ ସବୁ ଶାସ୍ତ୍ରରେ କୁଶଳ ଆଉ ବେଦ ବେଦାନ୍ତରେ ପାରଙ୍ଗମ ହୋଇଯାଇଥାନ୍ତି, ଯାହାର ବୁଦ୍ଧି ବୃହସ୍ପତି ସମାନ ହେଇଯାଇଥାଏ। ମୌନ ବ୍ରତ ଧାରଣ କରିବା ବାଲା ବ୍ୟକ୍ତିକୁ ବ୍ରତ ଶେଷରେ ଘଣ୍ଟା ଆଦି ପୁସ୍ତକ, ଘଣ୍ଟା ଆଉ ପୁସ୍ତକ ଦାନ କରିବା ନିଶ୍ଚୟ ଦରକାର। ଖାଲି ଏତିକି ନୁହେଁ, ଏଇ ଶ୍ରାବଣ ମାସରେ ବ୍ରତ ପାଳନ କରି ମନୁଷ୍ୟ ଭଗବାନ ଶିବଙ୍କର ବିଶେଷ କୃପା ପାଇପାରିଥାନ୍ତି ଆଉ ଏଇ ଦୁଃଖରେ ଭରା ହେଇଥିବା ଭବସାଗରରୁ ପାର ହୋଇଯାଆନ୍ତି। ଆଉ ଏହି ସବୁଠାରୁ ବଡ଼ ଲାଭ ଆମମାନଙ୍କର, ଯାହାର କାମନା ଆମ ସମସ୍ତଙ୍କୁ ଜଣା ହେବା ନିହାତି ଭାବରେ ଦରକାର। ବେଲପତ୍ର ଶିବ ପୂଜାର ସବୁଠାରୁ ପବିତ୍ର ତତ୍ତ୍ୱ ହୋଇଥାଏ। ଏହାକୁ ପୂଜା ପରେ ପ୍ରସାଦ ରୂପରେ ଖିଆଯାଇଥାଏ। ସୈନ୍ଧବ ଲୁଣ ପାଚନ ଶକ୍ତି ପାଇଁ ବହୁତ ବଢ଼ିଆ ହୋଇଥାଏ ଆଉ ବ୍ରତ ପାଇଁ ଶୁଦ୍ଧ ମନାଯାଇଥାଏ। ଶ୍ରାବଣ ଖାଲି ବ୍ରତ ନୁହେଁ, ଜୀବନ ପରିବର୍ତ୍ତନ କରିବାର ଅବସର ହେଇଥାଏ। ଶ୍ରାବଣ ମାସରେ କେବଳ ପୂଜା ପାଠ ନୁହେଁ, ବରଂ ସ୍ୱୟଂକୁ ଅନୁଶାସିତ କରିବାର ଆଉ ଶିବ ଭକ୍ତିରେ ମନ ଲଗେଇବାର ସମୟ ହୋଇଥାଏ। ଶରୀରରୁ ବି, ମନରୁ ବି, ଆତ୍ମାରୁ ମଧ୍ୟ। ଯଦି ଏଇ ଶ୍ରାବଣ ମାସରେ ଆପଣ ସଂଯମରେ ରହିବେ, ବ୍ରତର ନିୟମ ଗୁଡ଼ିକୁ ପାଳନ କରିବେ, ସାତ୍ୱିକତାକୁ ଆପଣେଇବେ, ତେବେ ଶିବ ଭଗବାନଙ୍କର କୃପା ଜୀବନରେ ବର୍ଷି ଚାଲୁଥିବ, ଯେମିତି ଶ୍ରାବଣର ବର୍ଷା ବର୍ଷୁଥାଏ ସେଇଭଳି। ତ ଏହି ପାବନ ଶ୍ରାବଣ ମାସରେ ମହାଦେବଙ୍କର କୃପା ଆପଣ ସମସ୍ତଙ୍କ ଉପରେ ବର୍ଷୁଥାଉ, ଭଗବାନ ଶିବଙ୍କର ଆଶୀର୍ବାଦ ରହୁ ଆଉ ଆପଣଙ୍କର ମଙ୍ଗଳ କାମନା ଗୁଡ଼ିକ ପୁରା ହେଉ, ଏତିକି ମୋର ମହାଦେବଙ୍କ ନିକଟରେ ପ୍ରାର୍ଥନା। ହର ହର ମହାଦେବ।